କେମିତି? ତମେ ତମେ ମାମାଙ୍କୁ ମୁକୁଳେ ଆଣିବ ପ୍ରିୟା, ମୁଁ ଜାଣିଛି ମାମା ଆଗରୁ ବହୁତ ଭୁଲ କରିଛନ୍ତି, କିନ୍ତୁ ମୋତେ ବିଶ୍ୱାସ କର ପ୍ରିୟା, ଏଥର ମାମାଙ୍କର କିଛି ବି ଭୁଲ ନୁହଁ। ମୋତେ ବିଶ୍ୱାସ କର ପ୍ରିୟା, ଏଥର ମାମାଙ୍କର କିଛି ବି ଭୁଲ ନାହିଁ, ସେ କିଛି ବି ଭୁଲ କରୁନାହାନ୍ତି, କାହିଁକି ନା ମୁଁ ତାଙ୍କ ସହିତ ଥିଲି ଖୁବ ବେଶୀରେ ଦୁଇ ମିନିଟ ମୁଁ ଖାଲି ତାଙ୍କଠୁ ଅଲଗା ହେଇଥିଲି, ଆଉ ତାରି ଭିତରେ ପୋଲିସ ଆସିକି ମାମା। ପ୍ରିୟା ପ୍ଲିଜ ମୋତେ ଆଉ ମାମାଙ୍କୁ ବିଶ୍ୱାସ କର, ତମେ ଏବେ ବିଡ଼ିଓ କିନ୍ତୁ ପ୍ଲିଜ ପ୍ରିୟା ପ୍ଲିଜ ହାତ ଦ ପ୍ଲିଜ, ତମେ ଏବେ ବିଡ଼ିଓ ପ୍ରିୟା ମୁଁ ବିଶ୍ୱାସ କର, ମାମାଙ୍କର କିଛି ବି ଭୁଲ ନାହିଁ, ସେ ନିର୍ଦ୍ଦୋଷ। ତମେ ଯଦି ଚାହିଁବ ତାହେଲେ ମାମାଙ୍କୁ ମୁକୁଳେଇ ପାରିବ, କିନ୍ତୁ ବିଷ୍ଣୁ ପ୍ରିୟା ପ୍ଲିଜ ମନା କରନି ପ୍ଲିଜ, ମାମା ନିର୍ଦ୍ଦୋଷ ପ୍ରିୟା, ମାମା କିଛି ବି ଭୁଲ କରୁନାହାନ୍ତି, ପ୍ଲିଜ ମାମାଙ୍କୁ ମୁକୁଳେଇ ଆଣ ପ୍ଲିଜ। ମୁଁ ମାମାଙ୍କୁ ପ୍ରମିସ କରିଛି ମୁଁ ହାଜତରେ ତାଙ୍କୁ ରାତିଟା ହାଜତରେ କାଟିବାକୁ ଦେବିନି, ରାତି ହବା ଆଗରୁ ପ୍ରମିସ କରିଛି ପ୍ରିୟା, ରାତିରେ ମୁଁ ମାମାଙ୍କୁ ପ୍ରମିସ କରିଛି ପ୍ରିୟା, ହାଜତରେ ମାମାଙ୍କୁ ରାତିଟା କାଟିବାକୁ ଦେବିନି, ରାତି ହବା ଆଗରୁ ତାଙ୍କୁ ସେଠୁ ମୁକୁଳେଇ ଆଣିବି। କ'ଣ କହୁଛ ପ୍ରିୟା, ତମେ ମାମାଙ୍କୁ ମୁକୁଳେଇବ ନା? ରହିଲୁ ତମେ ଦେଖୁଛ ସେ କିଛି ଆନ୍ସର ଦଉନି, ଚୁପ୍ ହେଇକି ରହିଛି, ଯଦି ସିନ୍ ଗୋଟେ ସହିଲା ପୁଣି ନେକ୍ସଟ ସିନ୍ ଆରମ୍ଭ 347 ଏକାର। ପ୍ରିୟା କ'ଣ ହେଲା, ତମେ କିଛି କହୁନ, କ'ଣ ପାଇଁ ତମେ ମୋ ମାମାଙ୍କୁ ମୁକୁଳେଇ ଆଣିବ ନା? ମୋ ମାମାଙ୍କୁ ଏବେ ଭଲ ହବ ପ୍ରିୟା, କ'ଣ ହେଲା ତମେ କିଛି କହୁନ, କ'ଣ ପାଇଁ ତମେ ମାମାଙ୍କୁ ମୁକୁଳେଇ ଆଣିବ ନା, କୁହ ପ୍ଲିଜ କିଛି କୁହ। ବିଷ୍ଣୁ ତମେ ମୋତେ ବିଶ୍ୱାସ କର, ମାମାଙ୍କୁ ମୁକୁଳେଇ ଆଣିବାକୁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ସବୁ ପ୍ରମାଣ ତାଙ୍କ ଏଗେନଷ୍ଟରେ, ତାଙ୍କ କ୍ରିମିନାଲ ରେକର୍ଡ ପାଇଁ ସିଏ ସେମିତି କିଛି ବି କରୁନାହାନ୍ତି ଯାହା ଇନ୍ସପେକ୍ଟର କହୁଛନ୍ତି। ସେଇଥିପାଇଁ ତ ମୁଁ କହୁଛି ନା ପ୍ରିୟା, ଚାଲ ଆମେ ମାମାଙ୍କୁ ଘରକୁ ନେଇ ଆଣିବା, ଆଉ ବିଡ଼ିଓ ହିସାବରେ ତମକୁ ବି ସହଯୋଗ। ନାଇଁ ନାଇଁ, ଜଣେ ବିଡ଼ିଓ ହିସାବରେ ମୁଁ ମୋ ପୋଜିସନର ଫାଇଦା କେବେ ଉଠାଇ ପାରିବିନି, ଯାହା ମୁଁ କରିବି ଆଇନ ହିସାବରେ। ଆଉ ମାମାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରି ମୁଁ ତାଙ୍କୁ ଘରକୁ ଫେରେଇ ଆଣିବି, ଆଉ ଏଇଟା ମୋର ତୁମକୁ ପ୍ରମିସ। ବିଷ୍ଣୁ ପ୍ରିୟା